ଏଇଟା କେତେ ଟଙ୍କା କରିବ ହେଲାଣି ଏରେ ମାର ଲିଖି 4 ବର୍ଷ ଗୋଟେ ଲୋକ ପକେଇ ପକେଇ ତାଙ୍କୁ ସ୍ଲିପ୍ କରିସେ ତାଙ୍କୁ ଦେଖେଇଥିଲେ ମୋତେ କେବେ ଟଙ୍କା ଭଲ ହେଇକି ଯୋଡ଼ା ଯୋଡ଼ି କରନ୍ତୁ ନା ଡାହାଣ କଷ୍ଟ ଆସ ଗୋଡ଼ ଉଠା ଆସ ସେ ଲେଖିଲେ ଇଏ ଦୁଇ ଚାରି ଥର ଦୌଡ଼ିବ ଆମେ ଚିନ୍ତା କରୁନି
ଲଥାର କ'ଣ ହଉଛି ନ ଏକ ଦୁଇ ହେଇଯିବ କଥା ସମ୍ପୂର୍ଣ୍ଣ ଦୁଇ ବର୍ଷ ଯାଏ କଥା କହିନାହାନ୍ତି ଏଇ ଅଷାଢ଼ ତମର ଦୁଇ ବର୍ଷ ହବ ନାଇଁ ଏକ ବଡ଼ବାଡ଼ିରେ ଏକ ଦୁଇ ତିନି ହେଲା କଥା ଦୁଇ ବର୍ଷ ହେଲା କଥା କହିନଥିଲେ ଏକ ଦୁଇ ତିନି ଚାରି ହେଲା କଥା ଏକ ଏବେ ଖୁସି ତ ତମେ ତମେ ସବୁ କୋଉଠୁ ଆସୁଛ ରେ ବାରିପଦା ରହିଛ ତମ ମଉସା ଦୁଇ ବର୍ଷ ହେଲା କଥା କହିନଥିଲେ ଏବେ ସାଙ୍ଗେ ସାଙ୍ଗେ କଥା କହିଲେ ତମେ ଖୁସି ତ ସବୁ ଏକ ବଡ଼ ବାଟିରେ ଏକ ହେଲା ପାଞ୍ଚ ସାତ ଥର ଦେଖେଇ ଦିଅ ଦୌଡ଼ିବେ କଥା କହିବେ କିନ୍ତୁ ଚାଲି ହାତଟା ହବନି ଜଲ୍ଦି ହାତ ହବନି ଚାଲିବା କଥା କହିବେ ଯୋଡ଼ା ଜିନିଷ ହବ ଜାଣନ୍ତୁ ଚାଲନ୍ତୁ ନିଜେ ଚାଲନ୍ତୁ ଚାଲ ଦୁଇ ବର୍ଷ ହେଲା ଚାଲୁନଥିଲା ଦେଖିଲେ ଚାଲିଲେ ବି କଥା କହିଲେ ଚାଲ କହ କାରଣ ଦୁଇ ବର୍ଷ ହେଲା ଚାଲିନି ଦୁଇ ବର୍ଷ ହେଲା କଥା ପ୍ରଥମ ଥର କହିଲା ତମର କିଏ ପିଲା ଦେଖେଇବ।